ଅଳପ ବୟସ ନାରୀ ତନୁ ଜର ଜର କେଥିନି ବଞ୍ଚିବା ଦିନ ନଗର ଗଲେ ଯେ ସାଂସଦ ରସଦା ଚାଲି ଯାରେ ରସଦା ଲାଗି ଚାରେ ଧୀରେ ଧୀରେ ମଳୟ ବସନ୍ତ ରାତିରେ ଚୈତ୍ର ମାସରେ ବୈଶାଖ ମାସରେ ଆମ୍ବ ପାଚି ଝଡ଼େ ଆମ୍ବ ତୁମେ ଆମ୍ଭେ ଥିଲେ ଗିରି ହେଇଯିବା ସାଙ୍ଗ ନୂଆ ଦେଖି ପିଟି କର ନାଗର ଯାରେ ରସଜା ଲାଗି ଯାରେ ଧୀରେ ଧୀରେ ମଳୟ ବସନ୍ତ ରାତିରେ ଫଗୁଣ ମାସରେ ଫଗୁ ଖେଳ ଘରେ ଘରେ ରାଧାକୃଷ୍ଣ ଖେଳୁଛନ୍ତି ପଲଙ୍କ ଉପରେ ହାରିବା ଦିଣିମା କଥା ନାଗର ଦେଖାଯିବ ଥରେ ରସଜା ଚାଲି ଯାରେ ରସଜା ଲାଗି ଯାରେ ଧୀରେ ଧୀରେ ମଳୟ ବସନ୍ତ ରାତିରେ ଚୈତ୍ର ଫୁଟଇ ମଲି ବାସେ ଚିକଣ ଗାଳିକି ଦେଖିକି ପଟଟ ଦାରିଆ ବୋପା ଭାଇ ମତେ ପାରି କଲେ ମଝି ଦରିଆରେ କି ବନ୍ଧ ଦେବି ମାଲିଆଣୀ ପାଖକୁ ମୁଁ କୋଉଠି ନେବି ସେ ଯୋଉ ମାଲିଆଣୀ ବଡ଼ ଚପଳି ହସ୍ତ ଧରି କଥା ନିଏ ପଚାରି ହସ୍ତ ବଢ଼ାଇ ପାଇଲା ନାହିଁ ମୋର ଟାଣ ପଣ ରହିଲା ନାହିଁ।